ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ କଥା ହେବା ଗୋଟିଏ ମାର ଆତ୍ମବିଶ୍ୱାସର ସଫଳ କାହାଣୀ ବିଷୟରେ। ଥରେ ଜଣେ ସ୍କୁଲ ଶିକ୍ଷକ ଗୋଟିଏ ପିଲାକୁ ଖଣ୍ଡିଏ ଲେଖା ହୋଇଥିବା କାଗଜଟିଏ ଧରି ସ୍କୁଲରୁ ବାହାର କରିଦେଇଥିଲେ ଆଉ ଘରକୁ ପଠେଇ ଦେଇଥିଲେ। ଲେଖା ହେଇଥିବା କାଗଜ ଖଣ୍ଡିକୁ ଧରି ଘରକୁ ଆସିଥିଲା ଏବଂ ତା ମା ହାତରେ ଧରେଇ ଦେଇଥିଲା। ମାଟି ସେ କାଗଜ ଖଣ୍ଡିକୁ ପଢି ବହୁତ କାନ୍ଦିଥିଲା। ସେଇ ସମୟରେ ଛୁଆଟି ପଚାରିଥିଲା, "ମା, ଏଥିରେ କଣ ଲେଖା ହେଇଛି?" ତ ମାଟି କଥାଟିକୁ ଭୁଲେଇ ଦେଇ କହିଥିଲା, "ଏଥିରେ ଲେଖା ହେଇଛି ଯେ ତୁମ ଛୁଆ ବହୁତ ବୁଦ୍ଧିମାନ, ଆମ ସ୍କୁଲ ତୁମ ଛୁଆଙ୍କୁ ପଢେଇ ପାରିବନି।" ତାପରେ ମାଟି ତାର ଧୈର୍ଯ୍ୟକୁ ନ ହାରି ପିଲାଟିକୁ ପଢେଇବାରେ ଲାଗି ପଡିଥିଲା। ମାର ବିଶ୍ୱାସ ଥିଲା ଯେ ମୁଁ ମୋ ଛୁଆକୁ ମଣିଷ କରିବି। ତ ପିଲାଟି ବଡ ହୋଇ ଗୋଟେ ମହାନ ବ୍ୟକ୍ତି ହୋଇଥିଲା। ଦିନେ ସେ ତାର ସେ ପୁରୁଣା ସ୍କୁଲ ବାକ୍ସକୁ ଖୋଲୁ ଖୋଲୁ ସେ ଖଣ୍ଡିକ ଚିଠିଟିଏ ସେ ପାଇଥିଲା। ସେଥିରେ ଲେଖା ହୋଇଥିଲା ଯେ ତୁମ ଛୁଆ ହଉଛି ମାନସିକ ବିକୃତ, ଯାହା ଫଳରେ କି ଆମେ ଆମ ସ୍କୁଲରେ ଆଡମିସନ ଦେଇପାରିବୁନୁ। ଛୁଆଟି ସେ କାଗଜ ଖଣ୍ଡିକୁ ପଢି ବହୁତ କାନ୍ଦିଥିଲା ଆଉ ତା ମା କରିଥିବା ପରିଶ୍ରମକୁ ବହୁତ ମନେ ପକେଇଥିଲା। କିନ୍ତୁ ଆଜି ତା ମା ତା ପାଖରେ ନଥିଲେ। ଯେଉଁ ସ୍କୁଲ ଦିନେ ଛୁଆକୁ ମାନସିକ ବିକୃତ କହି ବାହାର କରିଦେଇଥିଲା, ମାର ଆତ୍ମବିଶ୍ୱାସ, ପରିଶ୍ରମ ଫଳରେ ସେଇ ଛୁଆ ଦିନେ ଆଜି ବଡ ମଣିଷ ହୋଇ ବାହାରିଛି। ସେ ଛୁଆଟି କିଏ ଜାଣିଛନ୍ତି? ଏ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଥୋମାସ ଆଲଭା ଏଡିସନ। ତେଣୁ ସାଙ୍ଗମାନେ, ଯେତେବେଳେ ସାରା ଦୁନିଆ ତୁମର ସାଥ ଛାଡି ଦିଏ ନା, ହେଲେ ମା କେବେ ତୁମର ସାଥ ଛାଡେନି। ମା ସବୁବେଳେ ତୁମର ହାତ ଧରିଥାଏ। ମାର ବିଶ୍ୱାସ ଆଉ ଆଶୀର୍ବାଦରେ ସବୁ ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ।